ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ପ୍ରେରଣା ଆଧ୍ୟାତ୍ମିକ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ମୁଁ ଆଜି ଜଣେଇବାକୁ ଯାଉଛି ଦେବାଦିଦେବ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ, ଏହାକି ଭାରତର କେଉଁ କେଉଁ ସ୍ଥାନରେ ଅବସ୍ଥିତ। ପୁରାଣ ଅନୁସାରେ ଯେଉଁ ଯେଉଁଟି ଜ୍ୟୋତିର୍ଲିଙ୍ଗ ରହିଅଛି, ସେହି 12ଟି ସ୍ଥାନରେ ମହାଦେବ ସ୍ୱୟଂ ପ୍ରକଟ ହୋଇଥିଲେ। ଏହିଭଳି ମାନ୍ୟତା ଅଛି। ଏହି ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ, ପୂଜନ, ଆରାଧନା ଏବଂ ନାମ ଧରିବା ମାତ୍ରକେ ହିଁ ଭକ୍ତର ସବୁ ପାପ ସମାପ୍ତ ହୋଇଥାଏ ଏବଂ ମହାଦେବଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିବା ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ଭାରତର କେଉଁ କେଉଁ ସ୍ଥାନରେ ଅବସ୍ଥିତ। ପ୍ରଥମତଃ ସୋମନାଥ ଜ୍ୟୋତିର୍ଲିଙ୍ଗ। ସୋମନାଥ ମନ୍ଦିର ଗୁଜୁରାଟର ସୌରାଷ୍ଟ୍ରରେ ଅବସ୍ଥିତ। ଚନ୍ଦ୍ରମା ଭଗବାନ ଶିବଙ୍କୁ ଆରାଧ୍ୟ ମାନିକି ପୂଜା କରିଥିଲେ ଏବଂ ଚନ୍ଦ୍ରମାଙ୍କୁ ସୋମ ବି କୁହାଯାଇଥାଏ। ଏହି ପ୍ରକାରେ ଏହି ଜ୍ୟୋତିର୍ଲିଙ୍ଗର ନାମ ସୋମନାଥ ହୋଇଥିଲା। ଦ୍ୱିତୀୟରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏହାକି ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଜିଲ୍ଲା ତଥା କୃଷ୍ଣାନଗରୀ ତଟ ଉପରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ ମାତ୍ରେ ହିଁ ଦୈହିକ, ଭୌତିକ ପାପ ନଷ୍ଟ ହୋଇଥାଏ ଏବଂ ସାତ୍ତ୍ୱିକ ମନୋକାମନା ପୂର୍ଣ୍ଣ ହୋଇଥାଏ। ତୃତୀୟ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମଧ୍ୟପ୍ରଦେଶର ଉଜ୍ଜୈନରେ ଅବସ୍ଥିତ। ମହାକାଳ ସ୍ୱୟଂଭୂ ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଅଟନ୍ତି। ଦେଶ ସାରା ଏହି ତୀର୍ଥସ୍ଥାନ ବାବା ମହାକାଳ ନାମରେ ପ୍ରସିଦ୍ଧି ଲାଭ କରିଅଛି। ଚତୁର୍ଥ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମଧ୍ୟପ୍ରଦେଶର ନର୍ମଦା ନଦୀ ତଟ ମାନ୍ଧତା ପର୍ବତରେ ଅବସ୍ଥିତ। ପଞ୍ଚମ କେଦାରନାଥ ଜ୍ୟୋତିର୍ଲିଙ୍ଗ। କେଦାରନାଥ ଧାମ ଉତ୍ତରାଖଣ୍ଡ ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀଙ୍କ ତଟରେ ଅବସ୍ଥିତ ଅଟେ। ଏଠାରେ ଶ୍ରୀନର ଏବଂ ନାରାୟଣଙ୍କ ତପସ୍ଥଳୀ ଅଟେ। କୁହାଯାଇଅଛି ଯେ ତାଙ୍କର ଏହି ଉପାସନା ଏବଂ ପ୍ରାର୍ଥନାରେ ଭଗବାନ ଶିବ ଏଠାରେ ବାସ କରିବାକୁ ସ୍ୱୀକାର କରିଥିଲେ। ଷଷ୍ଠ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ପୁନେଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଜ୍ୟୋତିର୍ଲିଙ୍ଗ ଆକାରରେ ମୋଟା ଥିବା କାରଣରୁ ଏହାକୁ ମୋଟେଶ୍ୱର ମହାଦେବ ମନ୍ଦିର ନାମରେ ବି ପ୍ରସିଦ୍ଧ ଲାଭ କରିଅଛି। ସପ୍ତମ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଧର୍ମନଗରୀ କାଶୀଠାରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ଗଙ୍ଗା ନଦୀର ତଟରେ ସ୍ଥିତ ଅଟେ। ଏହି ମାନ୍ୟତା ଅଛି ଯେ ହିମାଳୟ ଛାଡ଼ିକି ମହାଦେବ ଏଠାରେ ହିଁ ନିଜର ସ୍ଥାୟୀ ନିବାସ କରିଥିଲେ ଏବଂ ପ୍ରଳୟ ସମୟରେ ଏଠାରେ ତା'ର କିଛି ବି ପ୍ରଭାବ ପଡ଼େ ନାହିଁ। ଅଷ୍ଟମ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ରର ନାସିକ ଠାରୁ 30 କିଲୋମିଟର ପଶ୍ଚିମରେ ଅବସ୍ଥିତ। ଗୋଦାବରୀ ତଟରେ ସ୍ଥିତ ଏହି ମନ୍ଦିର କଳାପଥରରେ ନିର୍ମିତ ଅଟେ। ମନାଯାଏ କି ଋଷି ଗୌତମ ଏବଂ ପବିତ୍ର ନଦୀ ଗୋଦାବରୀ ପ୍ରାର୍ଥନାରେ ହିଁ ଭଗବାନ ଶିବ ଏଠି ସ୍ଥାନରେ ନିଜର ବାସର ସ୍ୱୀକୃତି ଦେଇଥିଲେ। ନବମ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ଦ୍ୱାରିକାପୁରୀରେ ଅବସ୍ଥିତ। ଏହା କୁହାଯାଇଅଛି ଯେ ଭଗବାନ ଶିବଙ୍କ ଇଚ୍ଛା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗର ନାମକରଣ କରାଯାଇଅଛି। ଦଶମ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଏହା ଝାଡ଼ଖଣ୍ଡର ଦେଓଘର ଜିଲ୍ଲାରେ ସ୍ଥିତ ଅଟେ। ପୁରାଣ ଅନୁସାରେ ଥରେ ରାବଣ ତପବଳରେ ଶିବଙ୍କୁ ଲଙ୍କାକୁ ନେଇଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାସ୍ତାରେ ବ୍ୟବଧାନ ଆସିବାରୁ ସର୍ତ୍ତ ଅନୁସାରେ ଭଗବାନ ଶିବ ଏହି ସ୍ଥାନରେ ସ୍ଥାପିତ ହୋଇଗଲେ। ଏକାଦଶ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ଏହା ତାମିଲନାଡ଼ୁ ରାଜ୍ୟରେ ସ୍ଥିତ ଅଟେ। ଏହା ମାନ୍ୟତା ଅଛି, ରାବଣର ଲଙ୍କା ଯିବା ଆଗରୁ ଭଗବାନ ରାମ ଯେଉଁ ଶିବଲିଙ୍ଗର ସ୍ଥାପନା କରିଥିଲେ, ତାହା ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ନାମରେ ବିଶ୍ୱବିଖ୍ୟାତ ହୋଇଅଛି। ଦ୍ୱାଦଶ ଘୃଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ରର ଦୌଲତାବାଦ ଠାରୁ 18 କିଲୋମିଟର ଦୂରରେ ସ୍ଥିତ ଅଟେ। ଏହି ପ୍ରକାରେ ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣଙ୍କୁ ତଥ୍ୟ ଦେଇଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।